ପିଲାମାନେ ଆଜି ଏଇଟା ବହୁତ ଭେରି ଇମ୍ପୋର୍ଟାଣ୍ଟ क्वेश्चन ଏଇଟା ପରୀକ୍ଷାରେ ପିଲାମାନେ ବହୁତ ଭୁଲ କରିଦିଅନ୍ତି। ତ ସେଥିପାଇଁ ମୁଁ ଏଟାକୁ କି ସହଜ ମନେ ରଖିବା ପାଇଁ ମୁଁ ଏଟାକୁ ସହଜରେ କରିଛି। ଦେଖ ପ୍ରଶ୍ନ କ'ଣ ଦେଇଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି। ପ୍ରଶ୍ନ ପଚାରିବ କ'ଣ, ଏକ ଅଙ୍କ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ସେ ଦୁଇ ଅଙ୍କ ବିଶିଷ୍ଟ ଏକ କ୍ଷୁଦ୍ରତମ ସଂଖ୍ୟା ହେବ। ତ ଏକ ଯୋଗ କଲେ ତୁମେ କହିବ ଠିକ୍। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ସେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ ଏକ। ସେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ କେତେ ହେବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅନେଶ୍ୱତ ଏକ 1000 ହେଲା। ତ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ କେତେ ହେବ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ତା ଏକ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଏଇଭଳି ଯଦି ପ୍ରଶ୍ନ ପଚାରେ ତୁମେ କ'ଣ କରିବ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଲେଖିବ, ସେଥିରେ ଏକ ମିଶାଇ ଦେବ। କେତେ ଆସିଲା? 1 ଲକ୍ଷ ଆସିଲା। ସେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ମାନେ ବୃହତ୍ତମ ସଂଖ୍ୟା ଯଦି ଏକ ମିଶାଇବ ତାହେଲେ ତାର ପରବର୍ତ୍ତୀ ଯେଉଁ ଅଙ୍କ ଥିବ ତାର ସେଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ଏଇଟା ତାର ଓଲଟା। ମନେକର କ୍ଷୁଦ୍ରତମ ଦେଇଦେଇଛି, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଦେଇଛି। ସେ ପଚାରେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ତ 10ରେ 1 ଯୋଗ ଫେରିଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ସେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ବିୟୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ସଂଖ୍ୟା ହେବ। 1 ବିୟୋଗ କଲେ 100 ଫେରଣ 199। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି ଦେଇଛି କେତେ 1000, ତେଣୁ କେତେ ବିୟୋଗ କଲେ ସେ ଏକ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 999। ପାଞ୍ଚ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10000। ତେଣୁ ଯଦି ଏକ ବିୟୋଗ କରିଲେ କେତେ ଆସିବ? 9999। ସେ ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ମାନେ ଏଥିରେ ତ କ'ଣ ଶିଖିଲ, ଯଦି କ୍ଷୁଦ୍ରତମ ସଂଖ୍ୟା ଦେଇଛି ସେଥିରେ ଯଦି ଏକ ଫେଡ଼ିବା ତାହେଲେ ତାର ପୂର୍ବ ଅଙ୍କ ଯେଉଁ ଥିବ ଯେତେ ଅଙ୍କ ଦେଇଥିବ ତାର ପୂର୍ବ ଅଙ୍କର ବୃହତ୍ତମ ସଂଖ୍ୟା ସହିତ ଆସିବ। ଆଉ ଯଦି